ओम नमः भगवते वासुदेवाय, ओम नमो भगवते गुरुदेवाय, ओम नमः भगवते शिशु अनंताय। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण हरे हरि बोल राधे राधे, हरे हरे, हरे राम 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 हरे हरे। हरे कृष्ण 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 हरे हरे, राम राम हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। परमाराध्य परम प्रेममय चिन्मय चिदिघन चिदानंद रूपी मोर गुरुदेव विश्व प्रेमी बलियांकर अभय चरणारविंद्रे सेवक विनम्र प्रणाम निवेदन करुचि। प्रभु जगतर नाथ जगन्नाथ को मोर इष्टदेव भगवान क्षीराब्दि साई शिशुनंद स्वरूप प्रणाम निवेदन करुचि। एवं अगणित श्रोता मानू सेवक आपणकर जन पुत्र भाव प्रणाम निवेदन करुच्ची। एवं आम प्रतिदिन सका ठीक यही समय कौन श्रवण करुचे भावरे भागवत। भागवत रोचान भाव रोच जीवन रे भाव रोते सीना आम पर शिव भाव रही सीना पुह जो थे माँ माँ बोली कही डाक किपा बोली कोई खोज कि गुरुजन बोली कोई खोज जदि भाव नहीं तो स्वामी स्त्री संपर्क भांगी जा केवल भाव ही मनीष को जोड़े। आपण मत चिन्ह ना कि आपण को चिन्ह ना कि भाव जिते बमर प्रतिदिन नित्य नमित्य भाव भाव जोड़ी जाइए निश्चित भाव में जिते बड़े सका भाव भागवत गोपाल कौतुब आपण को लगुव आम पुह सतरे जमी आए कहीं आपण मो प्रति से भावटा सृष्टि आपणकर ये कार्यक्रम प्रति गोपाल प्रति से भल पाइबा सृष्टि। तेणु भावरे भागवत रे आमे आलोचना करुथिले चतुर्थ स्कंदरे पंचम अध्याय रे से कौन कहुचंती वीणंक प्रसंग परे परे वीणंकर मृत्यु परे परे से राज्य को किए संभालिबो राज्य पई जने उत्तर दायद उत्तम दायदटी आवश्यकता अछि। भागवत कहुचंती पदटीए बेण बाहु को विप्रेमंतु जात होइले तहु पृथु गोविंद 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 पदु गणुचि मखरत ताहांक अभिषेक कथा पंदर अध्याय बारता गोविंद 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 पदु गणुचि मखरत ये होचि कथा ये बेणंकर ये बेणंकर दुई बाहू को काले मंथिकी माने जातले किए पृथ्वी जातले पृथ्वी पुणी किए ना पृथ्वी को कहचे सी हो स्वयं
ଜଣେ ସାଧାରଣ ମଣିଷ ନୁହନ୍ତି, ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଭଗବାନଙ୍କର ଅଂଶାବତାର ବୋଲି ତାଙ୍କୁ କୁହାଗଲା। ଭଗବାନ ନିଜେ ଧରାକୁ ପାଳନ କରିବା ପାଇଁ, ଜଣେ ସୁଚାରୁ ରୂପେ ପାଳନ କରିବା ପାଇଁ ଭଗବାନ କ'ଣ କରିଛନ୍ତି ନା ପୃଥ୍ୱୀ ରୂପରେ ଅବତାର ଗ୍ରହଣ କରିଛନ୍ତି। କେମିତି ନା ଭାଗବତ କହୁଛନ୍ତି, ମୈତ୍ରେୟ ମୁନି ବୁଝାଉଛନ୍ତି ବିଦୁରଙ୍କୁ, ହେ ବିଦୁର ତୁମେ ଶୁଣ, ଇଏ ସାଧାରଣ କଥା ନୁହଁ, ଏ ବିଦୁର ତୁମେ ତ କୃଷ୍ଣଙ୍କର ସଙ୍ଗଲାଭ କରିଛ, ସେ କୃଷ୍ଣଙ୍କର ପ୍ରେମକୁ ତୁମେ ଉପଲବ୍ଧି କରିଛ, ସେଇ ଭାବ ଭିତରେ ତୁମେ ମଜିତ, ତେଣୁକରି ମୁଁ ତୁମକୁ କହୁଛି, ନିର୍ମଳ ଦେଖି ବେଣ ଅଙ୍ଗ ପୁଣି ମନ୍ଥିଲେ ଆହୁ ଯୁଗ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ନାରୀ ପୁରୁଷ ଏକ ମିଳେ ଜନ୍ମିଲେ ବେଦ ମନ୍ତ୍ର ବଳେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ସ୍ତ୍ରୀ ପୁରୁଷ ଦେହ ଦେଖି ବିଷ୍ଣୁର କଳା ଉପଲକ୍ଷି, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଆନନ୍ଦ ମନେ ମୁନି ଗଣେ ଭାବେ କହନ୍ତି ଜଣେ ଜଣେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଯେତେବେଳେ ବେଣଙ୍କର ଦୁଇ ବାହୁକୁ ମନ୍ଥନ କରିକି ଜଣେ ପୁରୁଷ ଜନ୍ମ ହେଲେ, ଜଣେ ନାରୀଙ୍କର ଅଙ୍ଗରେ ନାରୀ ଅଙ୍ଗ ରହିଛନ୍ତି, ପୁରୁଷ ଅଙ୍ଗ ରହିଛନ୍ତି, ଏକ ସ୍ୱତନ୍ତ୍ର ରୂପ ଧାରଣ କରିଛନ୍ତି, ସିଏ ଆଉ କିଏ? ସିଏ ଭଗବାନଙ୍କ ଛଡ଼ା ଆଉ କେହି ନୁହନ୍ତି, ଯିଏ ନାରୀ କାନ୍ତି ପୁରୁଷ କାନ୍ତି ଦୁଇଟି କାନ୍ତିର ଆଧାରକୁ ଧାରଣ କରିକି ଜନ୍ମ ହେଇପାରନ୍ତି, ଯାହାଙ୍କୁ ଦେଖିଦେଲେ ଦେଖିବେ ଆପଣ ଅନେକ ଜାଗାରେ କୃଷ୍ଣ ମଧ୍ୟ ପାଉଁଜି ପିନ୍ଧିଥିବେ, କାନ ଫୁଲ ମାନେ କାନରେ ମାନେ କାନ ଫୁଲ ଲଗେଇଥିବେ, ଆପଣ କାହିଁକି ଏମିତି କାହିଁକି ସେ ପିନ୍ଧନ୍ତି? କାରଣ ସିଏ ହେଉଛନ୍ତି ନା, ଆମେ ଜାଣିପାରିବା ଯେ ସିଏ ହେଉଛନ୍ତି ପରମ ପୁରୁଷ, ସେ ପରମ ପୁରୁଷଙ୍କର ରୂପକୁ ଧାରଣ କରି ସେଇ ଅଂଶାବତାର ଭାବରେ ଧରାକୁ ପାଳନ କରିବା ପାଇଁ ନିଜେ ପ୍ରଭୁ ଆସିଛନ୍ତି, ଧରା ପୃଷ୍ଠକୁ ଧରା ପାଳନ କରିବା ପାଇଁ। କିନ୍ତୁ ଗୋଟିଏ କଥା ରହିଗଲା, କ'ଣ ନା ସେଇ କଥା ହେଉଛି, ବେଣ ଯେତେବେଳେ ଜନ୍ମ ହେଇଛନ୍ତି ତାଙ୍କର ରୂପକୁ ତାଙ୍କର ସୁନ୍ଦର କାନ୍ତିକୁ ଦେଖି ଦେଇକି ଏଇ ଆନନ୍ଦ ହେଇଛନ୍ତି, ମୁନିମାନେ ଆନନ୍ଦିତ ହେଇଛନ୍ତି, ଦେଶରେ କିଛି ବିକାଶ ହେଲେ ଭଲ ଭଲ ଲୋକମାନେ ଆନନ୍ଦିତ ହୁଅନ୍ତି। କିଛି ଲୋକମାନେ ବିରୋଧ କରନ୍ତି, କାହିଁକି ନା ତାଙ୍କୁ କରପ୍ସନ୍ କରିବା ପାଇଁ କିଛି ବାଧା ଆସିଯାଏ, ଯେହେତୁ ସେମାନେ ବିରୋଧ କରନ୍ତି। କିନ୍ତୁ ଅନେକ ଅଛନ୍ତି ଆନନ୍ଦ ସାଧୁ ସ୍ୱଭାବର ମଣିଷମାନେ, କେବଳ ସାଧୁ ଯେ ମାନେ ନା, ସାଧୁ ସ୍ୱଭାବରେ ପ୍ରତିଟି ମଣିଷମାନେ ଆନନ୍ଦିତ ହେଇଯାଆନ୍ତି ଯେ ଯାହା ହଉ ଆମ ରାଜ୍ୟରେ ବିକାଶ ଘଟୁଛି, ଆମ ଦେଶରେ ବିକାଶ ଘଟୁଛି। ଯଦି ଆମେ କହୁ କହୁ ଆମେ ତାଙ୍କ କଥା ଶ୍ରବଣ କରୁ କହୁ ଯଦି ଆମେ ଏତେ ଆନନ୍ଦିତ ହେଉଛନ୍ତି, ବାସ୍ତବ ସମୟରେ ଯେଉଁମାନେ ଥିବେ କେତେ ଆନନ୍ଦ ପାଉଥିବେ? ଋଷିମାନେ କହୁଛନ୍ତି କେତେ ଆନନ୍ଦ ହେଉଛନ୍ତି, ଦେଖ ଏ ପୁରୁ ସକାମିନୀ ଅଶେଷ ଭୁବ ନ ପାଳିନି, ଦେଖ ଏ ମିଥୁନ ଲକ୍ଷଣ ପ୍ରତ୍ୟକ୍ଷ ଲକ୍ଷ୍ମୀ ନାରାୟଣ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଏଣର ବଂଶ ଏକ ରଖିବ ଆନନ୍ଦ ଭୁବନ ପାଳିବ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ପତିତ ଦଶ କୀର୍ତ୍ତି ଜେଣୁ ଏହାର ପୁତୁ ନାମ ତେଣୁ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଇଏ ପ୍ରତିତ ଦଶ କୀର୍ତ୍ତି ଜେଣୁ, ଇଏ କୀର୍ତ୍ତି ଯଦି ପ୍ରଥିତ ରହିଛି ଏହାର ପୃଥୁ ନାମ ତେଣୁ, ଏହାର ନାମ କ'ଣ ଦେବା? ଏହାର ନାମ ହେଉଛି ପୃଥୁ, ଏହାର ନାମ ଆଉ କିଛି ଦେବାନି, ଏହାର ନାମ ଦେବା ପୃଥୁ, କାହିଁକି ନା ଇଏ ବେଣ ବଂଶରେ ଜନ୍ମ ହେଇଛି, ଯେଉଁ ବେଣ ପାପୀ ଥିଲା କିନ୍ତୁ ତା ଅନୁସାରୁ ମୁନି ଋଷିମାନଙ୍କର ଆଶୀର୍ବାଦ ବଳରେ, ମୁନି ଋଷିମାନଙ୍କର ଯଶ ବଳରେ, ମୁନି ଋଷିମାନଙ୍କର ତପସ୍ୟା ବଳରେ ଏଇ ଭଗବାନ ନିଜେ ଧରା ପୃଷ୍ଠକୁ ଆସିଲେ, କହିଲେ ନା ଇଏ ଧରା ପୃଷ୍ଠକୁ ମୁଁ ନିଜେ ନଯିବା ପର୍ଯ୍ୟନ୍ତ, ବାସ୍ତବରେ ସମାଜ ଭିତରେ କିଛି ସଂସ୍କାର ଆସିବ ନାହିଁ। ଭଗବାନ କେତେବେଳେ ଆସନ୍ତି? କେତେବେଳେ ଗୁରୁ ରୂପକୁ ଧାରଣ କରି ଆସନ୍ତି, କେତେବେଳେ ସେ କେଉଁ ରୂପରେ ଆସନ୍ତି ଆମକୁ ଶିକ୍ଷା ଦେବା ପାଇଁ, ତାକୁ ବୁଝିବାର ଅଛି। ସେ ଗୋଟିଏ ପଦରେ
सुंदर भाव कहते ए राजा विष्णु हंसे जात सुगुणे लोके विख्यात गोविंद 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 ଦେଖନ୍ତୁ ଗୋଟେ ଭଲ କଥାଟିଏ ଆପଣମାନେ ବିଚାର କରନ୍ତୁ ସେଇଠି ବେଣ ଥିଲେ ତାଙ୍କର ଯେ ବେଣ ଥିଲେ ଯେ ସେଇ ରାଜ୍ୟରେ ବେଣ ଥିଲେ ରାଜା ଥିଲେ ତାଙ୍କୁ ସମସ୍ତେ ଦୁଷ୍ଟ ବୋଲି କହିଲେ ଖରାପ ବୋଲି କହିଲେ କିନ୍ତୁ ଇଏ ଛୁଆଟି ଜନଭାବ ମାତ୍ରକରେ ତାଙ୍କୁ ବିଷ୍ଣୁଙ୍କର ଅଂଶ ବୋଲି କହୁଛନ୍ତି ତାଙ୍କୁ ସମ୍ମାନ ଦେଉଛନ୍ତି ସେ ସମ୍ମାନ ମାଗୁନାହାନ୍ତି ବେଣ ସମ୍ମାନ ମାଗୁଥିଲେ କିନ୍ତୁ ତାଙ୍କୁ ସମ୍ମାନ ମିଳୁନଥିଲା ଯିଏ ସମ୍ମାନ ନଥିଲେ ଭୟ କରିଦେଉଥିଲେ କିନ୍ତୁ ଏଠି ଗୋଟିଏ କଥା ଲକ୍ଷ୍ୟ କରନ୍ତୁ ଏଠି ଯେ ସମ୍ମାନ ମାଗୁନାହାନ୍ତି କିନ୍ତୁ ସମ୍ମାନ ତାଙ୍କୁ ଦିଆଯାଉଛି ଏଠି ଯିଏ ଅଧିକାର ମାଗୁନାହାନ୍ତି ତାଙ୍କୁ ଅଧିକାର ଦିଆଯାଉଛି କାହିଁକି ନା ସେ ସେଇ ଗୁଣରେ ସେଇ ଭାବରେ ସେ ଜାତ ହୋଇଛନ୍ତି ତାପରେ କ'ଣ କହୁଛନ୍ତି ଏ ବାମା ଜାତ ଏ ରମା ରୂପେ ଜନ୍ମ ହୋଇଲା ଜନ ସୁଖେ ଗୋବିନ୍ଦ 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 ଜନ ଲୋକମାନଙ୍କର ସୁଖ ପାଇଁ ଇଏ ଜନ୍ମ ହେଇଛି ଜନ୍ମ ମାନେ ଜନମ ଜନ୍ମ ହେଇଛ କାହିଁକି ନା ଜନ ଲୋକମାନଙ୍କର ଜନମ ଜନ ମାନେ ଲୋକ ଲୋକମାନଙ୍କର ସୁଖ ପାଇଁ କ'ଣ ହବ ତୁମେ କର୍ମ କରିବ ତୁମର ଆଚରଣ ସେଇଭଳି ରହିବ ଯଦ୍ୱାରା କି ଲୋକମାନେ ଖୁସି ହେବେ ନଚେତ କିଛି ଲାଭ ନାହିଁ ଦେଖିପାରୁଛନ୍ତି ଜାଣିପାରୁଛନ୍ତି ଇଏ ଯେ ପୃଥୁ ଜନ୍ମ ହେଇଛନ୍ତି ଇଏ ବିଷ୍ଣୁର ଅଂଶରେ ଜନ୍ମ ହେଇଛନ୍ତି ଇଏ ଲୋକମାନଙ୍କୁ ଖୁସି ଦେବେ ଲୋକମାନଙ୍କୁ ଆଦର କରିବେ ଲୋକମାନଙ୍କୁ ଭଲ ପାଇବେ ଆରେ ଯଦି ମଣିଷକୁ ଆମେ ଭଲ ନ ପାଇପାରିବା ଯଦି ମଣିଷକୁ ଆମେ ଭଲ ନ ପାଇବା ଭଲ ତାହେଲେ କାହାକୁ ପାଇବା ଯେ ମଣିଷକୁ ଭଲ ପାଇ ଶିଖିନି ସେ ଭଗବାନଙ୍କୁ ଭଲ ପାଇବ କିପରି ନା ଆମେ ଅନ୍ୟକୁ ଭଲ ପାଇବା ସେଥିପାଇଁ ନିଜକୁ କହୁଛନ୍ତି ଗୋଟେ କଥା କହିଛନ୍ତି ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଆମକୁ ସବୁବେଳେ ଗୋଟେ କଥା ବୁଝାନ୍ତି ମାନବକୁ ସେବା କର ମରିବ ନାହିଁ ମରା ମରା ଅକ୍ଷରଟି ଜମ ଡରଇ ମାନବକୁ ସେବା କର ମରିବ ନାହିଁ ମାନବକୁ ସେବା କର ଯଦି ସେବା କରିବାର ଅଛି ମାନବକୁ ସେବା କର ମାନବକୁ ସେବା କର ମରିବ ନାହିଁ ମରା ମରା ଅକ୍ଷରଟି ମରା ମରା କିଏ ବାଲ୍ମୀକି ଋଷି ମରା ମରା ଅକ୍ଷର ମାନେ ରାମଙ୍କର ଶବ୍ଦ ସେଇ ପ୍ରଭୁଙ୍କର ଶବ୍ଦକୁ ଜମଡରେ ଏବଂ ମାନବକୁ ସେବା କଲେ ମର ନାହିଁ ମାନେ ଏହାର ଅର୍ଥ କହୁଛନ୍ତି ତୁମେ ମାନବର ହାତରେ ଅଛି ତୁମେ ମାନବଙ୍କର ଲୋକମାନଙ୍କର କଲ୍ୟାଣ କର ଏବଂ ମୁଖ ଅଛି ପ୍ରଭୁଙ୍କର ନାମ ନିଅ ଆଉ ଯମକୁ ଡର ନା ଯମ ବା ତମକୁ ଡରିବ ନେବା ପାଇଁ ହଁ ତେଣୁକରି ବାୟା ଗୀତାରେ ସୁନ୍ଦର ଭାବରେ କହୁଛନ୍ତି ଇଏ ସବୁ କ'ଣ ବାୟା ଗୀତାରେ କ'ଣ କହିଲେ ଶୈଳଙ୍ଗ ପାହାଡ଼ର ସିଦ୍ଧ ସାଧକ ବିଶ୍ୱଗୁରୁ ବାୟା କହୁଛନ୍ତି ଈଶ୍ୱରଙ୍କୁ ମନ ଖୋଜିଲେ କାଳେ ତାଙ୍କୁ ଲଭଇ ଧନ ରତ୍ନ ଜନ କ୍ଷମତା ଯେଉଁ ଖୋଜେ ସେ ପାଇ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ ସଂସାର ଅଗ୍ନିରେ ହୃଦୟ ଯାର ଯାଇ ପିତା ଈଶ୍ୱର ଚକ୍ରରେ କିପରି ତାର ହେବ ବସତୀ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ ସକାଳୁ ଆମେ ସମସ୍ତେ ସକାଳ ଭାବରେ ଭାଗବତ ଶ୍ରବଣ କରୁଛେ ସକାଳ ଭାବରେ ଭାଗବତକୁ ଯେ କାହିଁକି ନା ସିଏ ବାୟା ଗୀତାରେ ଗୋଟେ କଥା କହୁଛନ୍ତି ଯେ ଈଶ୍ୱର ସଂସାର ଅଗ୍ନିରେ ହୃଦୟ ଯାର ଯାଇଛି ତାତି ଯାର ହୃଦୟ ସଂସାର ଅଗ୍ନିରେ ତାତି ଯାଇଛି ଈଶ୍ୱର ଚକ୍ରରେ କିପରି ତାର ହେବ ବସତି ଈଶ୍ୱରଙ୍କର ଯେଉଁ ଚକ୍ର ଅଛି ସେ ଚକ୍ର ଭିତରକୁ ସିଏ ପ୍ରବେଶ କରିପାରିବ ନାହିଁ କିମ୍ବା ସିଏ ବସତି କରିପାରିବ ନାହିଁ କାହିଁକି ନା ସଂସାର ଅଗ୍ନିରେ ହୃଦୟ ଯାର ଯାଇଛି ତାତି ସଂସାର ଅଗ୍ନିରେ ତାଙ୍କର ହୃଦୟ ତାତି ଯାଇଛି ସିଏ କେମିତି ବସ କରିବେ ବସ କରିପାରିବେ ନାହିଁ ତେଣୁକରି ଆପଣମାନେ ଯଦି ଭାବରେ ଭାଗବତ ଶ୍ରବଣ କରୁଛନ୍ତି ଆପଣ
ଆପଣ ମାନେ ଯଦି ଘରେ ଭାଗବତ ଟିକେ ପଢୁଛନ୍ତି, ଆପଣ ମାନେ ଯଦି ସାଧୁ ସନ୍ଥ ମାନଙ୍କର କଥା ଅମୃତ ଶ୍ରବଣ କରୁଛନ୍ତି, ଯଦି ପରିବାର ଭିତରେ ସମାଜର କଲ୍ୟାଣ ପାଇଁ ଆଲୋଚନା କରୁଛନ୍ତି, ତେବେ ଯାଇକି କ'ଣ ଈଶ୍ୱର ଚକ୍ରରେ, ଈଶ୍ୱର ଚକ୍ରରେ ଆପଣ ଆପେ ଆପେ ରହିଯିବେ, ସେଇ ବଳୟ ଭିତରେ ଆପଣ ଆପେ ଆପେ ରହିଯିବେ। ତେଣୁକରି ସେହି ରାଜା ପୃଥୁ ଆଜି ଯେତେବେଳେ ଜନ୍ମ ହୋଇଛନ୍ତି, ଆଜି ଯେତେବେଳେ ଛୋଟ ଛୁଆଟି ହେଇକି ସେ ଜନ୍ମ ହୋଇଛନ୍ତି, ତାଙ୍କର ସମସ୍ତେ ପ୍ରଶଂସା କରୁଛନ୍ତି। ଏବେ କ'ଣ କହୁଛନ୍ତି ମୈତ୍ରେୟ ମୁନି କହୁଛନ୍ତି ବିଦୁରଙ୍କୁ, ହେ ବିଦୁର ତୁମେ ଶୁଣ, ଇଏ ହେଉଛି ଭଗବାନଙ୍କର କଥା। ଆମେ ରାଜ୍ୟ ଛାଡ଼ିଲେ, ମୁଁ ମୁନି ହେଲି, ଘର ସଂସାର ଛାଡ଼ିଲି, ଆମେ ଏସବୁ ଛାଡ଼ିଲେ କାହିଁକି ନା ପ୍ରଭୁଙ୍କ ପ୍ରେମରେ, ଦେଶ ସେବାରେ ଯଦି ଆମେ ନିଯୋଗ ନ କରିପାରିବା। ହଁ, ଖାଇବାର ଆବଶ୍ୟକତା ଅଛି, ବୁଲିବାର ଆବଶ୍ୟକତା ଅଛି, ସବୁକିଛି ଆବଶ୍ୟକ ଥିଲେ ମଧ୍ୟ ଆଗ ଦେଶକୁ, ଆଗ ଆମ ଜାତିକୁ, ଆଗ ମାନବ ସମାଜର କଲ୍ୟାଣକୁ ଆଗେ ଗୁରୁତ୍ୱ ଦେବା। ଭାଗବତ କ'ଣ କହିଲେ, ଏତେ ବିଚାରି ଶୁଦ୍ଧ ମନେ ସ୍ତୁତି କରନ୍ତି ବିପ୍ରଜନେ। ଗନ୍ଧର୍ବେ ଗୀତ ନାଦ କଲେ କେବେ କୁସୁମ ବରସିଲେ। ଆନନ୍ଦେ ଗୀତ ନାଦ କରି ନୃତ୍ୟ କରନ୍ତି ଅପସରି। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଶଙ୍ଖ ମୃଦଙ୍ଗ ତୁରି ନାଦେ ଏବେ ଦୁନି ବିଷ୍ଣୁ ପାଦେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଜଣେ ଖୁସି ହେଲେ ଆପଣଙ୍କ ସେବାରେ, ଜଣେ ସିନା ଖୁସି ହେଲେ ସେ ଫୁଲଟିଏ ପକେଇବ, ଆପଣଙ୍କୁ ସିନା ସେତିକି ଉଚ୍ଚସ୍ତର ଭାବିଲେ ସିନା ଫୁଲଟିଏ ଦେବ, କିମ୍ବା ଶଙ୍ଖନାଦ କରିବ, ହୁଳହୁଳି କରିବ। ଦେଖନ୍ତୁ, ଏଠି ସବୁବେଳେ ଆମର ବୁଝିବାର ଅଛି, ଆମର କର୍ମ ସେଭଳି ରହିବା ଦରକାର ଯେଉଁ କର୍ମ ଦ୍ୱାରା ଅନ୍ୟମାନେ ଆନନ୍ଦିତ କହିବେ, ଆନନ୍ଦ କବାର ହରି ବୋଲ, ହରି ବୋଲ ଗାନ କରିବେ। କେତେବେଳେ, ଯେତେବେଳେ ଆନନ୍ଦ ହେବେ, ଆନନ୍ଦ ହେବ, ଆନନ୍ଦ କେତେବେଳେ ନ ହେବ, ଆନନ୍ଦ ଅନ୍ୟକୁ ଦେଲେ ସିନା ଆପଣମାନେ ଆନନ୍ଦ ହେବେ, ଆପଣ ସିନା ଆନନ୍ଦିତ ହେଲେ ଅନ୍ୟମାନଙ୍କୁ ଆନନ୍ଦିତ କରିବେ। ଯଦି ଆମର ଭିତରେ ଯଦି ସେଇ ଆମର ଯେଉଁ ବାୟା ଗୀତାରେ କହିଲେ କ'ଣ ନା, ସଂସାର ଅଗ୍ନିର ହୃଦୟ ଯାହାର ଦାୟିତ୍ୱ ଜାତି, ଯାହାର ସଂସାର ଅଗ୍ନିରେ ଯାହାର ହୃଦୟ ତାତି ଯାଇଛି, ସିଏ ଅନ୍ୟକୁ ଶୀତଳତା ପ୍ରଦାନ କରିବ କ'ଣ ନା, ସେ ଭଗବାନଙ୍କ ପାଖକୁ ଯିବ କ'ଣ, ଯାଇ ବି ପାରିବ ନାହିଁ, ସମୟ ନାହିଁ। କ'ଣ ହେଇଛି କିରେ, ଆରେ ତୁ କ'ଣ ଗଲୁନି ଟିକେ, କ'ଣ କରିବୁ, ତ କ'ଣ ସମୟ ହେଉଛି, ମୁଁ ପୁରା ବହୁତ ବିଜିରେ ରହୁଛି ପରା। ଯଦି ସେଇଠି ସାଙ୍ଗେ ସାଙ୍ଗେ ଡକ୍ଟର କାଲି ତେ ମୁଣ୍ଡ ବୁଲେଇବ, ଡକ୍ଟର କହିଦେଲେ ଆରେ କ'ଣ କରାହବ, ପ୍ରତିଦିନ ସକାଳୁ ଉଠିକି 2 କିଲୋମିଟର ଚାଲିବୁ, ସେଇ ଲୋକଟାକୁ ସମୟ ହେଉନଥିବ ଦେଖିବ, ସେଇ ଲୋକଟି ସକାଳୁ ଉଠିକି 2 କିଲୋମିଟର ପୁରା ଚାଲି ଚାଲିକା ଆଉ 1 କିଲୋମିଟର ଅଧିକ ଚାଲିବ, କାହିଁକିନା ଏଠି ବଞ୍ଚିବାର କଥା ଆସିଗଲା, କାଳେ ମରିଯିବି, କାଳେ ଦେହ ମୋର କ'ଣ ହେଇଯିବ କି, ଗୋଟିଏ କଥାକୁ ଯେ ଆମେ ଉପଲବ୍ଧି କରିପାରିବା, ଆଉ ଅଟୋମେଟିକ୍ ସବୁ ଉପଲବ୍ଧି କଲେ। ସଂସାରକୁ ଆସିଲେ ଛୁଆଟି ବାହାର ଜିନିଷ କିଛି ଖାଇପାରିବ ନାହିଁ ବୋଲି ଭଗବାନ କ'ଣ କରିଛି ନା, ମାତୃସ୍ତନରେ କ୍ଷୀର ଦେଇଛନ୍ତି। ମା' ନେଇକି ରଖିଥିଲା, ମୋ ପୁଅ କିମ୍ବା ମୋ ଝିଅ ଆସିବ, ସିଏ ସ୍ତନରୁ କ୍ଷୀର ପିଇବ, ମା' ନେଇକି ରଖିଛି ନା, ବାପା କହିଛି ନା ତମେ ଏଇଠି ରଖିଥାଅ, ପୁଅଟା କି ଝିଅଟା ଜନ୍ମ ହେଲେ ଏଠି ଖାଇବ ନା, ପରିବାରରେ କି ଆତ୍ମୀୟସ୍ୱଜନ ମାନେ ରଖିଦେଇଛନ୍ତି, ଏଇଠି ଥାଉ କ୍ଷୀର ଖାଇବ, କେହି ରଖିନାହାନ୍ତି। ଇଏ ଭଗବାନଙ୍କର ସଂଯୋଗ, ଭଗବାନ ଜାଣିଛନ୍ତି ଯେ ମୋର ସନ୍ତାନ, ସନ୍ତାନ ଆମର ନୁହଁ, ଆମେ କେବଳ ପରିଚୟ, ଆମେ କେବଳ କମ୍ପାନୀର ଦାୟିତ୍ୱ ଦିଆଯାଇଛି, ଆମେ ସେ ମାଲିକ ନୁହଁ, ଭଗବାନ ହେଉଛନ୍ତି ନିଜେ ସୃଷ୍ଟିକର୍ତ୍ତା, ସିଏ ଆମକୁ କ'ଣ କରୁଛନ୍ତି, ସିଏ ତିଆରି କରିକି ଦେଉଛନ୍ତି, ତମେ ଏସବୁ ଚଲାଅ, ଗାଡ଼ି ଯେମିତି ଆମର ନୁହଁ, ଗାଡ଼ି ଆମେ କିଣିକି ଆଣିଛେ କିମ୍ବା ଗାଡ଼ି ହେଉଛି, କିନ୍ତୁ କମ୍ପାନୀ ତାକୁ ତିଆରି କରି ଛାଡ଼ିଛି, ତମେ କେବଳ ଦାୟିତ୍ୱ ବହନ କରିବ। ଇଏ ଦାୟିତ୍ୱକୁ ବହନ କରୁଛେ ଆମେ, କିନ୍ତୁ ଗାଡ଼ିଟା ଯଦି ଖରାପ ହେଇଯିବ ଆମେ ଘର ସଜାଡ଼ି ପାରିବା, ଆରେ ଚାଲ ନେଇଯାରେ ସେ ଶୋରୁମ୍କୁ ନେଇଯା, ନହେଲେ ଗାଡ଼ିଟା କ'ଣ କିଏ ସଜାଡ଼ି ହେବ, ସେ ଗାଡ଼ିଟା ଖରାପ ହେଇଛି, ଶୋରୁମ୍ ନେଇଚାଲ, କେଉଁ କମ୍ପାନୀ ଶୋରୁମ୍ ନା, ଯେଉଁ ଗାଡ଼ିର ସେଇ କମ୍ପାନୀର ଶୋରୁମ୍କୁ ଯିବା ପାଇଁ ପଡ଼ିବ। ଇଏ ଭଗବାନଙ୍କର ଚକ୍ର ମଧ୍ୟ ସେଇଭଳି ଭାବରେ, ସିଏ କମ୍ପାନୀ ତିଆରି କରିଛନ୍ତି, ତାଙ୍କ କମ୍ପାନୀର ଯେଉଁ ପ୍ରଡକ୍ସନ୍ ରହିଛି ତାକୁ କେମିତି ସୁରକ୍ଷିତ ରଖିବେ ସେହି ଚିନ୍ତା କରୁଛନ୍ତି। ଯଦି ଆମ ପାଖରେ ସିଏ କ'ଣ କରିଦେଇଛନ୍ତି, ବ୍ରେକ୍ ଦେଇଛନ୍ତି, କ୍ଲଜ୍ ଦେଇଛନ୍ତି, କ'ଣ ତମ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ତୁମେ ତାକୁ କେମିତି ଭାବରେ ତମ ଗାଡ଼ିକି ତମେ କେମିତି ଚଲେଇବ, ଯଦି ଖରାପ ରାସ୍ତାକୁ ନେବ ଚକ ଲିକ୍ ହେଇଯିବ, ଯଦି ଭଲ ରାସ୍ତାକୁ ନେଇକି ଯିବ ତାହେଲେ ଗାଡ଼ି ପୁରା 100ରେ ଚାଲିବ, ପୁରା ସ୍ପିଡ଼ରେ।
এই জীবনটা হচ্ছে সেই তুমি তুম জীবনের তুমি কেউ রাস্তার তুমি গাড়ি চলাইব, ভালো রাস্তার গাড়ি চলাইব না খারাপ রাস্তার গাড়ি চলাইব, তুমি তুম জীবনের তুমি প্রভুঙ্কু কেমিতি উপলব্ধি করিব তাহা তুম নিজ উপরে আবশ্যকতা পড়িছি। যে গ্রহণ করিপারি নাই সে সারা জীবন কাল সেমিতি কহিব গ্রহণ করিপারিব নাই, কেবল বিরোধ করি করি চালি যাব জীবনরু কিন্তু গ্রহণ করিপারিব নাই। গ্রহণ করিব কি যে ভাবরে রহিব, বাইগিতারে কোন কোজন্দি ভাবরে তু তাকু পাইবু জ্ঞানে হইবু বনা, ভাবটি সমুদ্র অটই জ্ঞান নদী তিজনা, গোবিন্দ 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 ভজ রাধে গোবিন্দ, গোবিন্দ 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 ভজ রাধে গোবিন্দ। তেণু যদি ভাবটা হচ্ছে কোন সমুদ্র, ইয়ে সমুদ্র ভিতরে যুয়াড়ে যাওয়া পাইবনি অকাত অকাত, জ্ঞান হচ্ছে নদী গোটে সোরার আসিকি মিশিগলে সমুদ্রে তার আর নিজত কিছু নাই, ইয়ে ভাবরে মজিবাকু পড়িব। আপন মানে প্রতিদিন সেই পরিবার ভিতরে আপন নিজ পুত্রকে সেই ভাবর কথা শিখান্তু, আপন নিজ স্বামী স্ত্রী ভিতরে যদি ভাবরে কথা হুন্তু টিকে মানে হৃদয়ের সহিত ভাবরে কথা হুন্তু, ভাবরে মজি যাঁতু অফিস ঠার আরম্ভ করে রাজনীতি ক্ষেত্রে থরে টিকে ভাবরে মজিগলে আপন নিশ্চিত ভাবে আপনার জীবনকে উপলব্ধি করে পারে, আপনার জনমানসরে আপনার কীর্তি মধ্যে বড়ি চালিব, যেতবে জীবনরে কীর্তি বড়িব সেতবে হি মান বড়িব সম্মান বড়িব এবং আত্মসম্মান বড়িব। সেইপাই আমি বর্তমান সেই পৃথু রাজাঙ্কু আজি সমস্তে প্রশংসা করছেন এবং নচাউলে মধ্য কণ কৌছেন ভাগবতরে, ধরণী আদি পঞ্চভূতে যাহার যে অবাহুতে, গোবিন্দ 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 পদু গড়ুছি মকরন্দ, মুনি আনন্দে দেবে ভণি সকলে নানা দ্রব্য আনি, গোবিন্দ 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 পদু গড়ুছি মকরন্দ, সমস্তে নানা দ্রব্য আনলে মুনি মানুষ দেলে কাহিকি দেবতা মানে আসুছেন, কাহিকি আসুছেন না দেবতা মানে সন্তুষ্ট সমস্তে সন্তুষ্ট সমস্তে আনন্দিত, কাহিকি আনন্দিত ইয়ে কুমেন কোথিপাই আনন্দিত কোণপাই আনন্দিত হয়ে যাতে যেতবে সমস্তে যাহু ভাল পাঁতি সেইভাবে লোক যেতবে গোটে উচ্চ আসনে বসে জানন্তি যে বাস্তবরে আমাকে গোটিয়ে উত্তম লোকটি মিলিগলা, আমাকে শাসন করিয়া পাই উত্তম লোকটি মিলিগলা, আম পরিবার মধ্যে আমি গোটে উত্তম পুত্রটি উত্তম কন্যাটি আমি খুঁজুছি। হ্যাঁ আম আম প্রতিটি পরিবারে আপনার প্রতিটি পুত্র এবং কন্যা মানে উত্তম মদে জেপি দে উত্তমর কার্য করে পারিবে কি, উত্তম হয়ে পারিবে উত্তম কিন্তু সে উত্তম আপনার হচ্ছেন খারাপ খারাপ নুহতি, তেমন এই সেবক প্রচেষ্টা করুচি যুব সংস্কার দ্বারা কিভাবে আমি তাকে পরিবর্তন করে পারা, সে গোপাল প্রতি এত ভালো পাইবা রয়েছে, তেণুকরি মোর বিশ্বাস আগামী ভবিষ্যতরে যুবপিঢ়ি মানুষ এক পরিবর্তন আসব, সেই পরিবর্তনকে আধার করে আমপিঢ়ি মানে এবং মোর পরিবার মোর প্রতি পিতামাতা মানে আমি আনন্দরে ভাবরে ভাগবত শ্রবণ করা এবং আনন্দরে গাই উঠিবা ভজ মন ভজ মন ভজ মন ভজ মন ভজ মন ভজুথারে ভাগবত কথা তুণ্ডে গাই মুন্ডে বড়ি ধরুথারে যথা, তুণ্ডে গাই মুন্ডে বড়ি ধরুথারে যথা ভজ মন ভজ